ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 7.8 ଡିଗ୍ରୀ ସେଲସିୟସ ଝାରସୁଗୁଡ଼ାଠାରେ ରେକର୍ଡ କରାଯାଇଛି। ତା ଛଡ଼ା ଆହୁରି 4ଟି ସ୍ଥାନରେ 10 କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଛି। କେଉଁଝରଠାରେ 8.8 ଡିଗ୍ରୀ ସେଲସିୟସ ବଲାଙ୍ଗୀର ଫୁଲବାଣୀ ଏବଂ ସୁନ୍ଦରଗଡ଼ଠାରେ 10 ଡିଗ୍ରୀ ସେଲସିୟସ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶା ମଧ୍ୟକୁ ଆମର କ୍ରମାଗତ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି। ତେଣୁ ଗତକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ ରାତ୍ରି ତାପମାତ୍ରା ତଳକୁ ଖସିଛି। ସର୍ବାଧିକ ତାପମାତ୍ରା ଗତ 24 ଘଣ୍ଟା ତୁଳନାରେ ବଲାଙ୍ଗୀରଠାରେ 7.5 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ସମ୍ବଲପୁରଠାରେ 6.9 ଡିଗ୍ରୀ ସେଲସିୟସ ସୋନପଡ଼ଠାରେ 6.8 ଡିଗ୍ରୀ ସେଲସିୟସ କେଉଁଝରଠାରେ 5.4 ଡିଗ୍ରୀ ସେଲସିୟସ ଏବଂ ଝାରସୁଗୁଡ଼ାଠାରେ 5.2 ଡିଗ୍ରୀ ସେଲସିୟସ ରାତ୍ରି ତାପମାତ୍ରା ତଳକୁ ଖସିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଥିବାରୁ ଉପକୂଳର କେତେକ ଜିଲ୍ଲା, ଆଭ୍ୟନ୍ତରୀଣର 1-2 ଜିଲ୍ଲାରେ ଆମର 1-2 ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ରହୁଛି ଆପଣଙ୍କର ଯେଉଁ ବାୟୁ ପ୍ରବାହ ରହୁଛି, ମୁଖ୍ୟତଃ ଭାବରେ ଶୁଷ୍କ ଏବଂ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି। ତେଣୁ ରାତ୍ରି ତାପମାତ୍ରା ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ କେତେକ ଅଞ୍ଚଳ ତଥା ଉପକୂଳବର୍ତ୍ତୀ ଅଞ୍ଚଳରେ ଆହୁରି 2-3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ରାତ୍ରି ତାପମାତ୍ରା ବା ଯେଉଁ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରୁ 3-5 ଡିଗ୍ରୀ ସେଲସିୟସ ତଳକୁ ରହିବାର ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ତାପମାତ୍ରା 2-4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ପ୍ରକୋପ ରହିବ। ସେଥିପାଇଁ ଆମର ବର୍ତ୍ତମାନ ଶୀତଲହରୀ ସମ୍ଭାବନା ଥିବାରୁ ପାଖାପାଖି 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 3 ଦିନ ଯାଏଁ। ମୁଖ୍ୟତଃ ଜିଲ୍ଲାଗୁଡ଼ିକ ହେଉଛି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର। ଏହି 11 ଜିଲ୍ଲା ପାଇଁ ଆଗାମୀ 3 ଦିନ ପାଇଁ ଅର୍ଥାତ୍ 72 ଘଣ୍ଟା ଯାଏଁ ଶୀତଲହରୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳେ ଭୁବନେଶ୍ୱରରେ 16.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ କଟକଠାରେ 14.5 ଡିଗ୍ରୀ ସେଲସିୟସ ତାପମାତ୍ରା ତଳ ରେକର୍ଡ଼ କରାଯାଇଛି। ଆସନ୍ତାକାଲି ସକାଳେ ଏହି 2 ଟ୍ୱିନ୍ ସିଟିରେ ପାଗ ସାମାନ୍ୟ ହାଲୁକା କୁହୁଡ଼ିଆ ରହିବ। ତାପମାତ୍ରା ଆଜି ତୁଳନାରେ ପାଖାପାଖି 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହିଛି। ଆଉ ଦିନ ସମୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, ଆକାଶ ନିର୍ମଳ ରହିବାର ସମ୍ଭାବନା ରହୁଛି।